एबटे राजधानी बाणीबिहार अंचल रे मर्मन्तुद दुर्घटना पुलिस उपरे चढ़ीगला बोलेरो पुलिस को पछरु पिटीछि बोलेरो गुरुतर अवस्था रे पुलिस कांस्टेबल को हॉस्पिटल स्थानांतर करा जायछि बोलेरो रे थिबा दुई व्यक्ति फरार होइ जायथिबा बेले जणक अटक रखिछि पुलिस मद पी द्रुत गति रे गाडी चलाउथिले बोलेरो चालक घटनास्थल रे शहीद नगर पुलिस पहुंचे तदंत करूछि बोलेरो टी भुवनेश्वर भरतपुर रो बोली सूचना मिलिछि बोलेरो टी एक बुलेट चालक को मध्य पछरु पिटीथिला से बुलेट टी बैरिकेड भांगी आउ गोटे बाइक को पिटिछे उभय बाइक चालक मध्य गुरुतर आहत होइछन्ते ए संपर्क रे अधिक सूचना देबा पई ऑनलाइन रे जोडी होइछन्ते हम प्रतिनिधि नीरव पटनायक नीरव केते बेले रे घटना एवं तीन जणकर अवस्था वर्तमान कोन प्रथमे जानिबा को चाहिबो देखंतु किछि समय पूर्वर घटना अधोंडे पूर्वर घटना दिन 2टा बेले जो रहिछि पाणीबिहार आगरे रसुलगढ़ जिबाकु जो रास्ता रहिछि बस स्टॉपेज ସେଇଠାରେ ଏକ ବୋଲେରୋ ଦ୍ରୁତ ଗତିରେ ଆସୁଥିଲା ଜଣେ ପୋଲିସ କର୍ମଚାରୀ ନିଜ ବାଇକ୍ରେ ଯାଉଥିଲେ ସେହି ସମୟରେ ପଛପଟୁ ପ୍ରଥମେ ସେ ପୋଲିସ କର୍ମଚାରୀଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେଇ ନିଜର ଭାରସାମ୍ୟ ହରାଇଥିଲା ଭାରସାମ୍ୟ ହରାଇବା ପରେ ପୁଣି ଏକ ବୁଲେଟ୍ ଯେତେବେଳେ ବ୍ରେକ୍ ମାରି ହେଇଯାଇଥିଲା ସେତେବେଳେ ବୁଲେଟ୍ ଗୋଟିଏ ଆସି ପଛପଟୁ ପିଟି ହେଇଥିଲା ଏବଂ ବୁଲେଟ୍ ପିଟି ହେବା ସହିତ ସେ ଯାଇ ଆଉ ଗୋଟିଏ ଗାଡ଼ିରେ ଧକ୍କା ଦେଇଥିଲା ଏବଂ ସିରିଜ ଦୁର୍ଘଟଣାରେ ନିଶ୍ଚିତ ଭାବରେ ଯିଏ ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ପୋଲିସ ବୋଲେରୋରେ ଥିବା ଯୋଉ ଡ୍ରାଇଭର ସେ ମଧ୍ୟ ଆହତ ହେଇଛନ୍ତି ଆଉ ଦୁଇ ଜଣ ଥିଲେ ବୋଲେରୋ ଭିତରେ ଯିଏ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ ଜଣାପଡ଼ିଛି ଯିଏ ମଦ୍ୟପାନ କରି ସେ ଡ୍ରାଇଭର ଗାଡି ଚଲାଉଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ଧରିଥିଲେ ଶହୀଦନଗର ଥାନା ପିସିଆର ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯିଏ ରହିଛନ୍ତି କନେଷ୍ଟବଳ ତାଙ୍କୁ ବର୍ତ୍ତମାନ ନିଆଯାଇଛି ତିନି ଜଣ ଯେଉଁମାନେ ବୁଲେଟ୍ ଚାଳକ ଯୋଉ ପୋଲିସ କର୍ମଚାରୀ ଏବଂ ଯିଏ ରହିଥିଲେ ବୋଲେରୋ ଚାଳକ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲକୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାର ଜଣାପଡିଛି ମଧୁ ନିଶ୍ଚିତ ଭାବରେ ଏବଂ ନୀରଜ ଯୋଉଭଳି ଭାବରେ କୁହାଯାଉଛି ଆପଣ କହୁଛନ୍ତି ସଙ୍କଟାପନ୍ନ କୋଉ ହସ୍ପିଟାଲକୁ ନିଆଯାଇଛି ଏବଂ ଦୁଇ ଜଣ ଫେରାର ହେଇଛନ୍ତି ଏବଂ ଯିଏ ଚଲାଉଥିଲେ ସିଏ ମଦ ପିଇଥିଲେ ଏବଂ ନିଶାଗ୍ରସ୍ତ ଥିଲେ ବୋଲି କୁହାଯାଉଛି ଏବଂ ଅନ୍ୟ ଜଣେ ଯୋଉ ବାଇକ୍କୁ ମଧ୍ୟ ଗୋଟେ ବୁଲେଟ୍ ପିଟିଛନ୍ତି ସେ ଦୁଇ ଜଣଙ୍କର ଅବସ୍ଥା କେମିତି ଅଛି ଏବଂ ଟିକେ ଜାଣିବାକୁ ନିଶ୍ଚିତ ଭାବେ ଚାହିଁବୁ ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ବ୍ୟକ୍ତି ଜଣଙ୍କ ପୋଲିସ କନଷ୍ଟେବଲଙ୍କର ଦେଖନ୍ତୁ ପୋଲିସ କନେଷ୍ଟବଳଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ଯିଏ ଚାଳକ ଥିଲେ ସେ ତାଙ୍କ ଅବସ୍ଥା ସ୍ଥିର ରହିଛି ତାଙ୍କୁ ବର୍ତ୍ତମାନ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି ଏବଂ ଯୋଉ ଆପାଚି ଗାଡିରେ ଆଉ ଗୋଟିଏ ବାଇକ୍ରେ ଧକ୍କା ଦେବା କଥା କହୁଛନ୍ତି ସେ ଏତେ ତୀବ୍ର ନଥିଲା ଧକ୍କା ତେଣୁ ସେ ସାମାନ୍ୟ ଆହତ ହେଇଛନ୍ତି ସେଇଠାରୁ ସେ ଘରକୁ ପଳାଇଛନ୍ତି ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆଜ୍ଞା ନିରଦ ଆଉ କିଛି ସୂଚନା ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ଯୋଉ କନେଷ୍ଟବଳ ରହିଛନ୍ତି ତାଙ୍କର ଅବସ୍ଥା ନିଶ୍ଚିତ ଭାବରେ ବହୁ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ନିଜେ ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ଖବର ପାଇବା ପରେ ସେ କନେଷ୍ଟବଳ କିଏ କୋଉ ଥାନାର ସେ ସମ୍ପର୍କରେ ଜାଣିବା ପାଇଁ ହୁଏତ ଆସିପାରନ୍ତି ବୋଲି ସୂଚନା ମିଳିଛି ମେଡିକାଲକୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଜ ଯୋଉଭଳି ଭାବରେ ସୂଚନା ଦେଉଥିଲେ ଇଏ ଅଧଘଣ୍ଟା ତଳର ଏଇ ଯୋଉଭଳି ଦୁର୍ଘଟଣା ଘଟିଛି ଏବଂ ବୋଲେରୋର ଅବସ୍ଥା ଆପଣ ଦେଖିପାରୁଛନ୍ତି ଡ୍ରାଇଭର ଯିଏ ଥିଲେ ନିଶାଗ୍ରସ୍ତ ଅବସ୍ଥାରେ କେବଳ ଜଣଙ୍କୁ ପିଟି ନାହାନ୍ତି ସଙ୍କଟାପନ୍ନ ଅବସ୍ଥାରେ ପୋଲିସ କନଷ୍ଟେବଲ ଜଣକ ତ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛନ୍ତି କିନ୍ତୁ ତାପରେ ମଧ୍ୟ ଆଉ ଗୋଟେ ଦୁଇଟି ବାଇକ୍ ମଧ୍ୟ ଘଟଣାସ୍ଥଳରେ ଯଦି କୁହାଯାଇପାରିବ ଦୁର୍ଘଟଣାର ଶିକାର ହେଇଛି ଏବଂ ଦୁଇ ଜଣ ଫେରାର ବର୍ତ୍ତମାନ ଏବଂ ଯିଏ ଡ୍ରାଇଭର ଥିଲେ ନିଶାଗ୍ରସ୍ତ ଥିଲେ ତାଙ୍କର ଅବସ୍ଥା ମଧ୍ୟ ସେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ